ନମସ୍କାର ସାଙ୍ଗମାନେ। ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ତୁମେ ତ ଗରିବ ଆଉ ମୋବାଇଲ କେଉଁଠୁ ଆଣିଲ ଭିଡ଼ିଓ କରୁଛ? ମୁଁ ସେଇ ଭାଇଙ୍କୁ ଗୋଟେ ଛୋଟିଆ କଥା କହୁଛି। ଆଜିକାଲି ଯେଉଁମାନେ ଭିକ ମାଗୁଛନ୍ତି, ସେମାନଙ୍କ ପାଖରେ ବି ଆଣ୍ଡ୍ରଏଡ଼୍ ସେଟ୍ ରହୁଛି। ସେମାନେ ବି ଆଣ୍ଡ୍ରଏଡ଼୍ ସେଟ୍ ଧରୁଛନ୍ତି। ଆପଣ ଯଦି 5 ଟଙ୍କା 10 ଟଙ୍କା ନ ଦେଇପାରିବେ, ସେ ସ୍କାନ୍ କୋଡ଼୍ ବାହାର କରିକି ଦେଖାଉଛନ୍ତି, ଭାଇ ଏଥିରେ ସ୍କାନ୍ କରିକି ପଠାଇ ଦିଅ। ସେମାନେ ବି ଫୋନ୍ପେ, ଗୁଗୁଲ୍ ପେ ଚଲାଉଛନ୍ତି। ଆଉ ବାକି ରହିଲା ମୋ କଥା, ମୁଁ ତ କେବେ କୌଣସି ଭିଡ଼ିଓରେ କହିନାହିଁ ଭାଇ ମୁଁ ଗରିବ ଆଉ ମୋତେ ସାହାଯ୍ୟ କର, କି ମୋ ଭିଡ଼ିଓକୁ ଲାଇକ୍ କର, କି ମୋତେ ଫଲୋ କର। କୌଣସି ଭିଡ଼ିଓରେ ମୋତେ ଗୋଟେ ପ୍ରମାଣ ଦେଖାନ୍ତୁ, ମୁଁ କୌଣସି ଭିଡ଼ିଓରେ ବି କହିନାହିଁ। ବାକି ରହିଲା ଆମେ ଚାଷୀ ଘର ଛୁଆ, ଆମର ସବୁ ଦୈନନ୍ଦିନ ଜୀବନରେ ଆମେ ଯାହା ଖାଉ ସେଇଟା ମୁଁ ଦେଖାଏ। ତାମାନେ ଆପଣଙ୍କୁ ଖାଲି ଯଦି ମୁଁ ମାଛ ମାଂସ ଏଇସବୁ ଭଲ ଭଲ ଖାଇବା କରି ଦେଖେଇଥାନ୍ତି, ମୁଁ ଆପଣଙ୍କୁ ଧନୀ ଲାଗିଥାନ୍ତି। ଆଉ ଏଇ ଯେଉଁ ସବୁ ଶାଗ ଭଜା, ମୂଳା ଭଜା, ଏସବୁ ଆପଣଙ୍କର ଆପଣଙ୍କ ହିସାବରେ ଏସବୁ ଖାଇବା ନୁହଁ, ଏସବୁ ଗରିବମାନେ ଖାଆନ୍ତି। ଆଉ ଗୋଟେ କଥା ରହିଲା ଭାଇ, ଯେଉଁ ଚାରିଧାମ ଅଛି ଆମର, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ, ଜଗନ୍ନାଥ, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଲା ଆମ ଜଗତର ନାଥ ଜଗନ୍ନାଥଙ୍କ ଧାମ। ମୁଁ ଶ୍ରେଷ୍ଠ ଧାମର ପିଲା, ମୁଁ ଧନୀ ବାପାର ପିଲା। ମାନେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ସିଏ ଯେତେବେଳେ, ମୋ ପ୍ରଭୁ ଯେତେବେଳେ ଧନୀ, ମୁଁ ଗରିବ ହେବି କେମିତି ଆଜ୍ଞା? ମୁଁ କେମିତି ଗରିବ ହେଲି? ଭାଇଙ୍କ କମେଣ୍ଟଟା ଉପରେ ମେନସନ୍ କରୁଛି, କିନ୍ତୁ ତାଙ୍କ ନାଁଟା ମେନସନ୍ କରିବିନି, କାହିଁକିନା ସମସ୍ତଙ୍କର, ଛୋଟ ହେଉ କି ବଡ଼ ହେଉ କି ଧନୀ ହେଉ କି ଗରିବ ହେଉ, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବା ଅଧିକାର ଅଛି ଏ ଦୁନିଆରେ, ଏ ପୃଥିବୀରେ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଟିକେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।